ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ସ୍ୱାଗତ ଜଣାଉଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ଆଜି ଏକ ହୋଲି, ତ ତୁମ ସମସ୍ତଙ୍କୁ ଆଜି ହାପି ହୋଲି। ଆଜି ଯାଇକି ବଜରଙ୍ଗୀ ଡିଜେ, ଏଇ ଆମେ ସକାଳୁ ହୋଲି ଖେଳି ସାରିଲୁଣି। ହୋଲି ଡିଜେ ଏବେ ବଜରଙ୍ଗୀ ତା ସେଟଅପ୍ ତିଆରି କରିବ ଏବଂ ବଜେଇବ ଏବଂ ରସଦ ଲାଗିବ। ତ ଏବେ ଡିଜେ ନଟା ହେଉଛି, ପରେ ଫେରେ ଲୋଡ଼ ହେବ, ପରେ ଡିଜାଇନିଂ ହେଉଛି। ଛୁଆ ନିଜେ କହୁଛି ମୋର ରଙ୍ଗ ଲଗାଅ, ଇଚ୍ଛା ହେଉଛି ଆସସାଲାମୁ ଆଲାଇକୁମ ଜି।